ଆସ୍କା ନୁହେଁ ଜଗତସିଂହପୁରରେ ଲୋକସଭା ନିର୍ବାଚନ ଲଢ଼ିବ ସିପିଆଇ କଂଗ୍ରେସ ଭବନରେ ବସିଥିବା ଇଣ୍ଡିଆ ମେଣ୍ଟ ବୈଠକରେ ଏନେଇ ନିଷ୍ପତ୍ତି ପିସିସି ସଭାପତିଙ୍କ ସହ ବୈଠକ ଶେଷ ପରେ ବରିଷ୍ଠ ସିପିଆଇ ନେତା ରାମକୃଷ୍ଣ ପଣ୍ଡା ଏହି ସୂଚନା ଦେଇଛନ୍ତି ଏହା ସହ ପାଞ୍ଚରୁ ଆଠଟି ବିଧାନସଭା ଆସନରେ ସିପିଆଇ ଲଢ଼ିବ ବୋଲି ରାମକୃଷ୍ଣ କହିଛନ୍ତି ଦୁଇହଜାର ଉଣେଇଶ ନିର୍ବାଚନରେ ଆସ୍କା ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ବାମ ମେଣ୍ଟରୁ ଲଢ଼ିଥିଲେ ରାମକୃଷ୍ଣ ପଣ୍ଡା ଆମେ ପାର୍ଲାମେଣ୍ଟର ପ୍ରସ୍ତୁତି ଆରମ୍ଭ କରିଛୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଯେଉଁଠି ଆମେ ପାରମ୍ପରିକ ଭାବେ ଲଢ଼ି ଆସୁଥିଲୁ ସେ ସିଟ୍ରେ ଆମେ ଲଢ଼ିବୁ ତା ସହିତ ଆଠ ଦଶଟି ବିଧାନସଭାକୁ ନେଇକି ଆମର ପ୍ରସ୍ତୁତି ଆରମ୍ଭ ହୋଇଛି ଆମେ ଦିନେ ଦୁଇ ଦିନ ଭିତରେ ତାକୁ ଚୂଡ଼ାନ୍ତ କରିବୁ ଲୋକସଭା ସିପିଆଇ କେବଳ ଜଗତସିଂହପୁର ଲଢ଼ିବୁ